ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କ'ଣ ଖବର? ଗଣେଶ ପୂଜା କଲ? ସବୁ ପୂଜା ପର୍ବ ନିଜ ଘରେ ସୁରକ୍ଷିତ ରହି କରିବ। ହାତ ଓ ପାଦ ନିୟମିତ ସଫା ରଖିବ, ହେଲା? ଆଜି ଆମେ ସାମୁଦ୍ରିକ ତରଙ୍ଗ ଓ ଭୂତଳ ଜଳର କାର୍ଯ୍ୟ ବିଷୟରେ ଜାଣିବା। ପ୍ରଥମେ ସାମୁଦ୍ରିକ ତରଙ୍ଗ। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ। ସମୟାନୁକ୍ରମେ ଫାଟ ବଡ଼ ହୁଏ, ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ। ଏହାକୁ ସମୁଦ୍ର ଗୁମ୍ଫା କୁହାଯାଏ। ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି, ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। କ'ଣ କୁହାଯାଏ? ସାମୁଦ୍ରିକ ତୋରଣ। ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ। ତରଙ୍ଗ ବୋହି ଆଣିଥିବା ବାଲି ଗୋଡ଼ି ଆଦି ଜମା କରି ଉପକୂଳରେ ବେଳାଭୂମି ସୃଷ୍ଟି କରେ। ଯେମିତି ଆମ ପୁରୀରେ ସମୁଦ୍ର ବେଳାଭୂମି ରହିଛି, ତୁମେମାନେ ସମସ୍ତେ ଯାଉଛ, ସେଠି ସମୁଦ୍ରକୁ ଉପଭୋଗ କରୁଛ, ଠିକ୍ ଅଛି? ଏବେ ଦେଖିବା ଭୂତଳ ଜଳର କାର୍ଯ୍ୟ କ'ଣ। ଭୂତଳ ଜଳ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ଚୂନପଥର ଅଧିକ ସନ୍ଧିଯୁକ୍ତ। ଏହି ସନ୍ଧି ବାଟ ଦେଇ ଜଳ ଭିତରକୁ ପ୍ରବେଶ କରେ। ସନ୍ଧି ସ୍ଥଳଗୁଡ଼ିକ କ୍ରମେ କ୍ଷୟ ହୋଇ ପ୍ରଶସ୍ତ ହୁଏ, ଫଳରେ ଚୂନପଥର ଅଞ୍ଚଳର ଭୂମିରୂପ ଖଣ୍ଡ ବିଖଣ୍ଡିତ ହୋଇଯାଏ। ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହୋଇଯାଉଥିବା ସ୍ଥାନରେ କାହାଳୀ ସଦୃଶ ଗାତ ସୃଷ୍ଟି ହୁଏ। ଏହାକୁ ଡୋଲାଇନ୍ କୁହାଯାଏ। ଆଉ ଥରେ କୁହ, କ'ଣ କୁହାଯାଏ? ଡୋଲାଇନ୍। ଡୋଲାଇନ୍ ଆକାରରେ ବଡ଼ ହେଲେ ତାକୁ ଉଭାଲା ବୋଲି କୁହାଯାଏ। ଚୂନପଥର ଅଞ୍ଚଳର ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହ୍ୱର ସୃଷ୍ଟି ହୁଏ। ଏହାକୁ ଚୂନପଥର ଗୁମ୍ଫା ବୋଲି କୁହାଯାଏ। ଚୂନପଥର ଗୁମ୍ଫା ତଳେ ଜଳ ବହିଯିବା ଯୋଗୁଁ ସୁଡ଼ଙ୍ଗ ପଥ ସୃଷ୍ଟି ହୁଏ। ଚୂନପଥର ଗୁମ୍ଫା ତଳେ ଜଳ ବହିଯିବା ଯୋଗୁଁ ସୁଡ଼ଙ୍ଗ ପଥ ସୃଷ୍ଟି ହୁଏ। ଚୂନପଥର ଅଞ୍ଚଳର ନଦୀ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରବାହିତ ହୁଏ। ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ। ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନ ସ୍ତମ୍ଭ ସୃଷ୍ଟି ହୁଏ। ଏହାକୁ ଷ୍ଟାଲାଗ୍ମାଇଟ୍ କୁହାଯାଏ। ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ ଛାତରେ ଜମିବାକୁ ଲାଗେ। କ୍ରମେ ଏହା ବଡ଼ ହୋଇ ଛାତରୁ ଓହଳ ସଦୃଶ ଝୁଲି ରହେ। ଏହାକୁ ଷ୍ଟାଲାକ୍ଟାଇଟ୍ କୁହାଯାଏ। ଷ୍ଟାଲାଗ୍ମାଇଟ୍ ଓ ଷ୍ଟାଲାକ୍ଟାଇଟ୍ ମିଳିତ ହୋଇ ସୃଷ୍ଟି କରୁଥିବା ସ୍ତମ୍ଭକୁ ପପକର୍ଣ୍ଣ କୁହାଯାଏ। ଆମେ ତ ସାମୁଦ୍ରିକ ତରଙ୍ଗ ଓ ଭୂତଳ ଜଳର କାର୍ଯ୍ୟ ବିଷୟରେ ଆଲୋଚନା କଲେ ଏବଂ ତଦ୍ୱାରା ସୃଷ୍ଟି ହେଉଥିବା ଭିନ୍ନ ଭିନ୍ନ ଭୂମିରୂପ ଗୁଡ଼ିକୁ ଦେଖିଲେ ମଧ୍ୟ। ଏଥର ଆଜିର ପ୍ରଶ୍ନ। 1. 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ସାମୁଦ୍ରିକ ଗୁମ୍ଫା କାହାକୁ କୁହାଯାଏ? ଖ. ସାମୁଦ୍ରିକ ତୋରଣ କିପରି ସୃଷ୍ଟି ହୁଏ? ଗ. ବେଳାଭୂମି କିପରି ସୃଷ୍ଟି ହୁଏ? ଘ. ଅଦୃଶ୍ୟ ଉପତ୍ୟକା କାହାକୁ କୁହାଯାଏ? ପପକର୍ଣ୍ଣ କିପରି ସୃଷ୍ଟି ହୁଏ? ନମ୍ବର 2. ଶୂନ୍ୟସ୍ଥାନ ପୂରଣ କର। ଷ୍ଟାକ୍ ଛୋଟ ହେଲେ ଏହାକୁ ଡ୍ୟାସ୍ କୁହାଯାଏ। ଖ. ଡୋଲାଇନ୍ ବଡ଼ ହେଲେ ଏହାକୁ ଡ୍ୟାସ୍ କୁହାଯାଏ। ଗ. ଅଦୃଶ୍ୟ ଉପତ୍ୟକା ଡ୍ୟାସ୍ ଅଞ୍ଚଳରେ ଦେଖିବାକୁ ମିଳେ। ଘ. ଭାରତର ଡ୍ୟାସ୍ ଉପକୂଳରେ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ। ସାମୁଦ୍ରିକ ତରଙ୍ଗ ଡ୍ୟାସ୍ ଅଞ୍ଚଳରେ କ୍ଷୟକାର୍ଯ୍ୟ କରିଥାଏ। ତୁମେମାନେ ଭୂଗୋଳ ବହିରୁ ସାମୁଦ୍ରିକ ତରଙ୍ଗ ଓ ଭୂତଳ ଜଳର କାର୍ଯ୍ୟ ଭଲ ଭାବରେ ପଢ଼ି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଭୂଗୋଳ ଖାତାରେ ଲେଖିଦେବ। ଏଥର ରହୁଛି। ଧନ୍ୟବାଦ।